ନିୟନ୍ତାଙ୍କ ଘୋଷଯାତ୍ରାକୁ ଠିକ୍ ଆଉ ଏକ ମାସ ରହିଥିବା ବେଳେ ଏବେଠୁ ସଜବାଜ ଆରମ୍ଭ ହୋଇଗଲାଣି। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଦେଶ ବିଦେଶରେ ବେଶ ଲୋକପ୍ରିୟ ହୋଇପାରିଛି। ଇତିହାସ ଅନୁସାରେ ପୁରୀ ପରେ ବାରିପଦାରେ 1575 ମସିହାଠାରୁ ରଥଯାତ୍ରା ହୋଇଆସୁଅଛି। ଏଣୁ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିଲା, ଯାହା ଆଜି ବି ପ୍ରଚଳିତ ଅଛି। ମହାପ୍ରଭୁଙ୍କ ସବୁ ପର୍ବ ମଧ୍ୟରୁ ରଥଯାତ୍ରା ଶ୍ରେଷ୍ଠ ପର୍ବ ଅଟେ। ଏଣୁ ପ୍ରତିବର୍ଷ ବାରିପଦା ରଥଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି। ଆସନ୍ତା ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବା ବେଳେ 20 ତାରିଖରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ପାଇଁ ମାସଟିଏ ରହିଥିବା ଯୋଗୁଁ ଚଳଚଞ୍ଚଳ ହୋଇଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥ ପଡ଼ିଆ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଅନୁକୂଳ ହୋଇଥିବା ରଥ ନିର୍ମାଣ ଚଳିତ ଥର ବିଳମ୍ବିତ ହେଉଥିବା କଥା ସ୍ୱୀକାର କରିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ମହାରଣାମାନେ। ଶ୍ରୀକ୍ଷେତ୍ର ପରି ରଥ ନିର୍ମାଣରେ ଏଠାରେ ପ୍ରତିବର୍ଷ ନୂତନ କାଠ ଲଗାଯାଇଥାଏ। କେବଳ ନଷ୍ଟ ହୋଇଯାଇଥିବା କାଠଗୁଡ଼ିକୁ ବଦଳ କରାଯାଇ ନୂଆ କାଠ ଦ୍ୱାରା ରଥ ନିର୍ମାଣ କରାଯାଇଥାଏ। ରଥ ନିର୍ମାଣ ପାଇଁ ଲାଗୁଥିବା କାଠ ପ୍ରଶାସନ ପକ୍ଷରୁ ପହଞ୍ଚାଇବାରେ ବିଳମ୍ବ ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିର୍ମାଣ ବିଳମ୍ବ ହୋଇଛି। 24 ଜଣ ବାରଛିଆ, 5 ଜଣ ମହାରଣା, ଜଣେ ବିନ୍ଧାଣୀ ଓ ଜଣେ ରଥ ମହାପାତ୍ର ସକାଳ 5ଟାରୁ ଦିନ 1ଟା ଏବଂ ଦିନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସୁଭଦ୍ରା ରଥର କାମ ଅଧା ହୋଇଯାଇଛି ଆଉ ବଳରାମ ରଥର ବି ଅଧା ହୋଇଯାଇଛି। ଆଉ ନାୟିକା ଫାଇକା ଏଗୁଡ଼ା ସବୁ ଉଠା ହୋଇନି, ସେଗୁଡ଼ା ସବୁ ଆଉ ଉପର କାମଟା ବାକି ଅଛି, ପଟା ଭିଡ଼ା ଅଛି। ଆଉ ଜଗନ୍ନାଥ ରଥ ସେଇଟା ତ ଏଇ କାଠ ଆଣିବାଟା ଲେଟ୍ କଲେ ଚକ ଗୁଡ଼ାକ ତିଆରି ହୋଇନି, ତିଆରି ଚାଲିଛି, ଆହୁରି 3-4ଟା ଚକ ବାକି ଅଛି। ସେ ଚକ ହୋଇସାରିଲା ପରେ ତାପରେ ଯୋଡ଼ା ଯିବ ଆଉ ଉପର କାମ ଚାଲିବ। ମୁଣ୍ଡି ବୋଲି କେହି ମାନେ ଦେବତ ଗୋଟେ ସ୍ପେଶାଲ ଅଫିସର, ଯେମିତି ପୁରୀର ସ୍ୱତନ୍ତ୍ର ଅଫିସର ଅଛନ୍ତି ଦେବତର କଥା ସବୁ ବୁଝିବା ପାଇଁ, ସପୋର୍ଟକୁ ଦେଲେ ସପୋର୍ଟ ଏଇ ଆପଣଙ୍କର ଯେତିକି ତାଙ୍କ ସବ୍ ଡିଭିଜନର ଯେତିକି ବ୍ଲକ ତହସିଲ ସେଗା ବୁଝିତେ ବୁଝିତେ ତାଙ୍କ ସମୟ ଚାଲିଯାଉଛି। ଏଇ ଠାକୁର ଖାଇଲେ କେତେ ନ ଖାଇଲେ କେତେ ସେଗା ବୁଝିତେ ଦେଖୁ। ଦେବତର ଅଫିସରେ ଷ୍ଟାଫ୍ ମାତ୍ର 2 ଜଣ, ସେ ବି ଆଉ ବେଳର ଆସୁନାହାନ୍ତି, ଯାହାଫଳରେ କି ଆମେ ନିଜେ ନିଜେ ସବୁ ସମେଇଲେ ଏତେ କାଠ ଚେରା ହେଲା, ଅଫିସ ଷ୍ଟାଫ୍ କେହି ଯାଉନାହାନ୍ତି। ବର୍ତ୍ତମାନ କାମ ନନ୍ଦିଘୋଷ ରଥ ମାନେ ଚକଡ଼ା ହେଇନି, ଚକ ତିଆରି ସରିନି, ତାକୁ ତା ତିଆରି କରିତେ ସମୟ ଲାଗିବ। ଆମ ପାଖରେ ସମୟ ତ ଅଭାବ, ଏକରେ କାଠ ବି ଲେଟ୍ରେ ପହଞ୍ଚାଉଛନ୍ତି। ଆଉ ସ୍ନାନ ପୂର୍ଣ୍ଣିମା 4 ତାରିଖ ମାନେ ବର୍ତ୍ତମାନ ଆଉ 15 ଦିନ ପାଖପାଖ ବି ରହିଲା ହେଉଛି ରଥ, ଆମେ ସେତିକି ଭିତରେ କାମ କରିବା। ଏଇ ଯେଉଁ ଖରା ପ୍ରଚଣ୍ଡ, ଆଉ ତା'ର କିଛି ସୁବିଧାଜନକ ନାହିଁ ଯେ ସେଇ ଫାଙ୍କାରେ କେମିତି ମୁଲୁକା ମଥାରେ ପାଗ ମାରିକି କାମ କରିବା କଥା। ସ୍ୱାଧୀନ ଓଡ଼ିଶାରେ ମୟୂରଭଞ୍ଜର ମିଶ୍ରଣ ସମୟରେ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ସମେତ ସମସ୍ତ ମଠ ମନ୍ଦିରର ଦେଖାରେଖା ଖର୍ଚ୍ଚ ପାଇଁ 40,000 ଏକରରୁ ଉର୍ଦ୍ଧ୍ୱ ଜମି ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏଥିପାଇଁ ସେ ସମୟରେ ବାରିପଦାଠାରେ ଦେବୋତ୍ତର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରାଯାଇଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପଦବୀକୁ ଉପଜିଲ୍ଲାପାଳଙ୍କ ସହ ଜଡ଼ିତ କରାଯାଇଥିଲା। ସ୍ଥାୟୀ ଅଫିସର ନ ରହିବା ଫଳରେ ବର୍ତ୍ତମାନ ବିଭିନ୍ନ ସମୟରେ ମଠ ମନ୍ଦିରମାନଙ୍କରେ ନୀତି ନିର୍ଘଣ୍ଟ ଠିକ୍ସେ ହୋଇପାରୁନଥିବା ଅଭିଯୋଗ ହୋଇଛି। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନେଇ ଆଗାମୀ 23 ତାରିଖରେ ଏକ ବୈଠକର ଆୟୋଜନ କରାଯାଇଛି। ରଥଯାତ୍ରା ସମୟ ପାଖେଇ ଆସୁଥିବା ଯୋଗୁଁ ସେବାୟତ, ଦେବୋତ୍ତର ବିଭାଗ, ପ୍ରଶାସନ ସମସ୍ତେ ଏକ ହୋଇ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ଆହ୍ୱାନ କରିଛନ୍ତି ମନ୍ଦିର ସେବାୟତ କାମେଶ୍ୱର ତ୍ରିପାଠୀ। ଟିକିଏ ବର୍ଷ ରଥ ଟିକିଏ ଧୀରସ୍ଥିର ଭାବେ କାମ ହେଉଛି, ଆଗେ ମାନେ ଯେଉଁ ସ୍ପିଡ଼ରେ ହେବା କଥା ହେଇପାରୁନି। ତା'ଠୁ କାରଣ ହେଉଛି ଉପଯୁକ୍ତ ସାମଗ୍ରୀ, ଯେଉଁ ରଥ ପାଇଁ କାଠ ଦରକାର କିମ୍ବା ତାଙ୍କର ଇଏ ଦରକାର, ସେସବୁ ଜିନିଷ ଠିକ୍ ସମୟରେ ପହଞ୍ଚିପାରୁନି, ଯାହାଫଳରେ ଠାକୁରଙ୍କ ରଥରେ ବହୁତ ବିଳମ୍ବ ହେଉଛି। ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏହାକୁ ତୁରନ୍ତ ସମାଧାନ କରି ରଥଯାତ୍ରା କେମିତି ମହାପ୍ରଭୁଙ୍କ ଶୃଙ୍ଖଳିତ ଭାବେ ହେବ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଆପଣ ଗତ ବର୍ଷ ଯେଉଁଭଳି ଲୋକ ସଂଖ୍ୟା ହୋଇଥିଲେ ରଥଯାତ୍ରାରେ, ଏ ଆଗାମୀ ବର୍ଷରେ ପ୍ରତିବର୍ଷ ବଢ଼ିବାର ଆଶା ନେଇ ତେଣୁ ତା'ର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ବ୍ୟବସ୍ଥା କରିବା ପାଇଁ ଆମର ଅନୁରୋଧ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା କାମ ଜୋରସୋରରେ ଚାଲିଛି। ଆଜିଠାରୁ ଆଉ ଠିକ ମାସିଏ ରହିଥିଲା ବେଳେ ରଥଯାତ୍ରାକୁ ଦିନରାତି ଏକ କରି ଲାଗିଛନ୍ତି ମହାରଣାମାନେ। କିଭଳି ଭାବରେ ସୁରୁଖୁରୁରେ ରଥ ହିଁ ସମ୍ପୂର୍ଣ୍ଣ ନିର୍ମାଣ ହେବ ତାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି।
तालध्वज एवं देवदलन रथर चकलगा कार्य सरला बेले वर्तमान नंदीघोष रथर कार्य बाकी रही। निर्धारित समय काम सारापी व्यवस्था प्रशासन पक्षर होता बेले रथ महारणा सेवायत समस्ते जोरसोर लगी किप आपको पूर्णांग रूप देवे। बारीपदारू कैमेरा पर्सन हरिकृष्ण पात्र रंजन कुमार दास अर्गस न्यूज।